ଚାଷ କାମ ଯାହାର କେଡ଼େ ସୁଖ ତାହାର ସେହି ସିନା ଦୁନିଆକୁ ଯୋଗାଉଛି ଏହାର। ଏ ବାକ୍ୟଟି ଲେସିଆ ଅଞ୍ଚଳର ଯେଉଁ ଟମାଟୋ ଚାଷୀ ଅଛନ୍ତି ବୁରୁମୁଣ୍ଡା ଅଞ୍ଚଳରେ ତାଙ୍କ ପାଇଁ ଏ ଉକ୍ତିଟି ଭିନ୍ନ ଦେଖାଦେଇଛି। ତାର କାରଣ ହେଲା ଏ ବୁରୁମୁଣ୍ଡା ଅଞ୍ଚଳରେ ଶହ ଶହ ଏକରରେ ଟମାଟୋ ଚାଷ କରିଛନ୍ତି ଚାଷୀ। ଆମେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ ସ୍ଥିତି ପରଖିବା ପାଇଁ କିଭଳି ଭାବରେ ଟମାଟୋ ଚାଷ କରିଛନ୍ତି, ଟମାଟୋ ଚାଷୀ କିଭଳି ଭାବରେ ଏହାର ଲାଭବାନ ପାଉଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଜଣେ ଚାଷୀ ଅଛନ୍ତି, ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦେବେ, ଆପଣ କେତେ ଟମାଟୋ ଚାଷ କରିଛନ୍ ଆଉ କେନ୍ ପ୍ରକାରରେ ଲାଭ ପାଉଛନ୍? ଆଜ୍ଞା, ମୁଁ ହେଉଛି ବୁରୁମୁଣ୍ଡା ବଲାଙ୍ଗୀର ଜିଲ୍ଲା ଲୋହିସିଂହା ବ୍ଲକ। ତ ମୁଁ ଟମାଟୋ ଚାଷ ସବୁ, ମୋ ନାଁ ଜୀବର୍ଦ୍ଧନ ନାୟକ। ଟମାଟୋ ଚାଷ ତିନି ଏକର ଚାଷ କରାହେଇଛି ଆଜ୍ଞା, ତିନି ଏକର ଚାଷ କରାହେଇଛି। ଲେକିନ୍ ଏହା ମୋର ଜୀବନଟା କାନ୍ଦୁଛି ଆଜ୍ଞା, ସବୁବେଳେ ପ୍ରତିବର୍ଷ ଚାଷ କରିକିରି ଆମେ ଅଛୁଁ, ଚାଷ କରିକି ଅଛୁଁ, ହେଲେ ଟଙ୍କାଟି କେବେ ବି ନେଇ ପାର୍ବାର ଆଜ୍ଞା। ତିରିଶ ଚାଳିଶ ହଜାର ଟଙ୍କା ଖର୍ଚ୍ଚ ହେଉଛେ, ଟଙ୍କା ପନ୍ଦର ହଜାର କୋଡ଼ିଏ ହଜାର ପଡ଼ୁଛୁ, ଦୁଇ ଟଙ୍କା ମୂଲ୍ୟ, ସବୁବେଳେ ଦୁଇ ଟଙ୍କା ମୂଲ୍ୟ। ତ ଆମେ ଖାଲି ଚାଷ କରୁଥିମୁ ଆର୍ କେବେ ବି ନିପୁ। ଏଇଟା କାଣା ଆମର ସରକାର ଏଇଟା ଆମକୁ କାଣା ଏଇଟା ଗୋଟେ ଆମକୁ କିଛି ଗୋଟେ ଅନୁଦାନ କରିବା କଥା ଆମକୁ ସେଥିର୍ଲାଗି। ତ ମୁଇଁ ଅଧିକା କାଣା କହିମି ଆଜ୍ଞା, ଆମକୁ ଦେଖୁନ୍ ଯେ ଚାଷୀକେ କୌଣସି ପ୍ରକାରରେ ବି କୌଣସି ଲାଭ କୌଣସି କିଛି ନେଇ ପାର୍ବାର, ଆମେ କୌଣସି ସରକାରୀର କୌଣସି ଲାଭ ନେଇ ପାର୍ବା। ଧାନ କଲେ ବି ବିକ୍ରି ନେଇ ହେବା, ପନିପରିବା କଲେ ବି ନେଇ ବିକ୍ରି ହେବା, ବୋଲେ ଆମେ କେନ୍ତା ଚଲ୍ମୁ ଖାଲି ଏଥିରେ ସରକାର ଦେ ଆଜ୍ଞା, ଅଧିକା ଆମେ କିଛି କହିବାରେ ନେଇ ଚାହେବା। ଦେଖନ୍ତୁ, ଯାହା କ୍ଷୋଭର ସହିତ କହୁଛନ୍ତି ଟମାଟୋ ଚାଷ କରି ସେ ଲାଭବାନ ହୋଇପାରୁନାହିଁ, ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଟମାଟୋ ଚାଷ କରିଛନ୍, କେତେ ଚାଷ କରିଛନ୍ତି ଆର ବର୍ତ୍ତମାନ ବଜାର ଦର ଅଛେ, ଆର୍ କିଭଳି ଭାବରେ ଆପଣ ପରିବାର ପୋଷଣ କରୁଛନ୍ତି? ଆଜ୍ଞା, ମୋର ନାଁ ହେଉଛି ସୁବର୍ଣ୍ଣ ନାୟକ, ବୁରୁମୁଣ୍ଡା, ତାମାନେ ଆମର ଜିଲ୍ଲା ହେଉଛି ବଲାଙ୍ଗୀର ବ୍ଲକ ଲୁସିଙ୍ଗା। ଆମେ ସାତ ଏକର ଚାଷ କରିଥିଲୁ ଆଜ୍ଞା, ସାତ ଏକରରୁ ପୁରା ସବ ବିକ୍ରି ନି ହେଲା, ସବୁ ଛାଡ଼ିଦେଲୁ, ଗେଲାମୁ ସବୁ ଖୁଆଇଦେଲୁ, ଜାଣିଲେ କିନି ଦୁଇ ଟଙ୍କା ଇହା ଅଛେ ପାହାଡ଼ା କିଲୋ, ଆର୍ ପଚାଶ ଟଙ୍କା ଅଛେ ତାର କ୍ୟାରେଟ୍, ଜାଣିଲେ କିନି। ବେଲେ ସେଥିର୍ଲାଗି ସରକାର ଆମକୁ କିଛି ଅନୁଦାନ କଲେ ଆମେ ତାମାନେ ଟିକେ ସୁବିଧା ସୁଯୋଗ ପାଉଛୁ ବୋଲି ମୁଁ କହୁଛେ। ଚାଷୀ ଟମାଟୋ ଚାଷ କରିଥିଲେ ଭଲ ଦୁଇ ପଇସା ଲାଭ ପାଇବେ, ରୋଜଗାର ପାଇବେ ଏବଂ ନିଜ ପରିବାର ପରିପୋଷଣ କରିବେ। କିନ୍ତୁ ଟମାଟର ଯେଉଁ ତାର ଦର ବଜାର ମୂଲ୍ୟ ଅଛି ଧୀରେ ଧୀରେ କମିବାରେ ଲାଗିଛି, ତେଣୁକରି ବାଧ୍ୟ ହୋଇ ଚାଷୀ ନିଜ ଟମାଟୋ ପରିବାର ଯେଉଁ କିଆରିରେ ଟମାଟର ଯେଉଁ ଚାଷ କରିଛନ୍ତି କିଆ ଜମିରେ ବାଧ୍ୟ ହୋଇ ହଳ ବୁଲି ଦେଇଛନ୍ତି। ଆମ ସହିତ ଜଣେ ଯୁବ ଚାଷୀ ଅଞ୍ଚଳ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଜଣେ ଯୁବ ଚାଷୀ, ଆପଣ କେତେ ପରିବାର ମାନେ କେତେ ଟମାଟୋ ଚାଷ କରିଛନ୍ ଆର୍ କେନ୍ ପ୍ରକାରର ବଜାର ମୂଲ୍ୟ ଅଛେ ଆଉ ଏତାକେ ଦେଖିକରି ଆପଣ କେନ୍ ଆଗରେ ଚଲୁଛନ୍? ମୋ ନାଁ ଚନ୍ଦ୍ରକାନ୍ତ ନାୟକ, ମୁଇଁ ପନ୍ଦର ବର୍ଷ ହେଲା ଚାଷ କରି ଆସୁଛେଁ। ଚାଷ କରି ଆଇଲା ଦିନୁ ହେନ୍ତା ତ କିଛି ଭଲସେ ଫାଇଦା ଏକା ନାଇଁ ହେବା, ସଦାବେଳେ ବିକ୍ବ ବେଲେ ତାମାନେ ଆମର ସିଜନ୍ରେ ପହଣ୍ଟା ଦୁଇ ଟଙ୍କା ଲେଖାଁ କିଲୋ ରହୁଛେ, ଆରୁ ଏ ବେପାରୀମାନେ ବୋଲେ ସବୁ ଖାଇ ଦେଉଛନ୍, ସେ ବଲାଙ୍ଗୀରରେ ବିକି ଦେଉଛନ୍ ହେଭି ରେଟ୍, ଆରୁ ବେପାରୀମାନେ ବୋଲେ ଶସ୍ତା ରହୁଛନ୍, ଲେକିନ୍ ଖାଲି ସବୁ ରହୁଛି ଆମର ଚାଷୀ ଠାନେ। ଚାଷୀ ତାମାନେ କେବେ ସକ୍ସେସ୍ ହେଇ ନିପାରୁଛେ ଚାଷ କରି କରି, ଆର୍ ସରକାରରୁ ବୋଲେ ସବୁ ସାର ବିଜ୍ନୁ ସବୁ ହେଭି ରେଟ୍ ଇହାଦେ ଆର୍ ଆର୍ ବଢ଼ାତେଲ ଯାଉଛେ, ଲେକିନ୍ ଚାଷୀଟା କେ ଦେଲେ ନି ବଢ଼୍ବା ରେଟ୍ଟା, ସଦା ହେଲେ କମ୍ ବିକ୍ବା ଚାଷୀ ତାର ଗୁଟେ। ଆର୍ ସରକାର ଏକା ଆମର ଚାଷୀକେ ନି ଦେଖିକରି ଖାଲି ଲୋକାଲ ଲୋକ୍କେ ଦେଖୁଛେ, ବଡ଼ ଲୋକେ ଆର୍ ବଡ଼ କରତେଲ ଯାଉଛେ, ଛୋଟ ଲୋକେ ପୁରା ଛୋଟ କରିଦେଉଛେ ଚାଷୀକେ। ତ ଆପଣ ଜଣେ ଯୁବ ଚାଷୀ ଆକାରେ ଯେଉଁ ଆମର ଓଡ଼ିଶା ସରକାରଙ୍କର କାଣା କାଣା ସୁବିଧା ସୁଯୋଗ ପାଉଛନ୍, କାହିଁକି ସବସିଡ଼ିରେ କୌଣସି ସାର କିମ୍ବା ପନିପରିବାର ଯେଉଁ ଉପକରଣ କିଛି ଆପଣ ପାଉଛନ୍ତି କି? ନାଇଁ ଆଜ୍ଞା, ସେ କିଛି ହତାଳ ନି ବିର୍ବା, ତାର କାଲିଆ ଯୋଜନା ବୋଲି ଖୋଲିଥିଲେ, ସେ କାଲିଆ ଯୋଜନା ବୋଲି ନି ପାଇ, ସେ ମୋଦୀ ବୋଲି ତାମାନେ PM କିଷାନ ବୋଲି ଆର ଖୋଲିଲେ, ସେରା ବୋଲି ନି ଦେଇ, ଆର୍ ନଲ୍ ମାନେ ଘିନ୍ବେ ଆମର ପ୍ୟାନ୍ କ୍ୟାନ୍ ଦେବା ଲାଗି ବେଲେ ତ 35,000-40,000 ବୋଲୁଛନ୍, ବେଲେ ଗୋଟେ ଚାଷୀ ତାମାନେ 35,000-40,000 ଦେଇକି ନଲ୍ରେ ବୋଲି ଘିନ୍ବା ଲାଗି ଯୋଗ୍ୟତା ନାଇଁ। ସେ ବର୍ତ୍ତମାନ ଟମାଟୋର ମୂଲ୍ୟ କମ୍ ଅଛେ, ପାହାଣ୍ଟା ଇହା ଇହା କମ୍ ଅଛେ, ଏହା ଭୂତେର ଖର୍ଚ୍ଚା ହେଲେ ବହୁତ ହେଇଯାଇଛେ, ଭୂତେର ନେଉଛନ୍ 150-200 ଟଙ୍କା, ପାହାଣ୍ଟା କ୍ରେଟ୍ ବିକୁଛୁଁ ଇଆଡ଼େ 50 ଟଙ୍କା, ବୋଇଲେ ହେନ୍ତା ତାମାନେ ଅଗିଲ୍ବାର୍ନି ବୋଲେ ଯେନ୍ଟା ଅଗିଲୁଛେ ଖାଇଦେଲେ ବୋଲେ ଖର୍ଚ୍ଚା ମେଣ୍ଟେନାନ୍ସ କରିନି ହେବା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଦେଖନ୍ତୁ କିଭଳି ଭାବରେ ଏ ଅଞ୍ଚଳର ଚାଷୀ, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଟମାଟୋ ତୋଲି କ୍ୟାରେଟ୍ ଅଛି, ଦେଖନ୍ତୁ ପୁରା ନାଲି ନାଲି ଟମାଟୋ ଅଛି, କିନ୍ତୁ ଏହାର ବଜାରର ମୂଲ୍ୟ ଆଜି ଯାହା ଅଛି 2 ଟଙ୍କା ଦର ଅଛି, ଯାହାଫଳରେ କି ଏ ଅଞ୍ଚଳର ଚାଷୀ ଦୁର୍ଦିନରେ ଗତି କରୁଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଏ ଲୁଇସିଆ ଅଞ୍ଚଳର ଚାଷୀଙ୍କୁ କିଛି ସରକାରୀ ସହାୟତା ପ୍ରଦାନ କରନ୍ତି, ତାହେଲେ ଚାଷୀ ଆହୁରି ଲାଭବାନ ହୁଅନ୍ତା ଏବଂ ତାର ଧୀରେ ତାଙ୍କ ଯେଉଁ ପରିବାର ଅଛି ପରିବାରକୁ ସୁରୁଖୁରୁରେ ପରିପୋଷଣ କରିପାରନ୍ତା। ତାହେଲେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ଲୁଇସିଆ ଅଞ୍ଚଳର ଟମାଟୋ ଚାଷୀଙ୍କ ପ୍ରତି ସରକାରଙ୍କର ସହାନୁଭୂତି ଅଛି ନା ଏମାନଙ୍କୁ ଅଣଦେଖା କରି ସରକାର ଚିରନିଦ୍ରାରେ ଶୋଇ ପଡ଼ିଛନ୍ତି। ଲୁଇସିଆରୁ ରାଧେଶ୍ୟାମ ହାତୀ, ଅର୍ଗସ ନ୍ୟୁଜ୍।